କୋଠା ଭୁଶୁଡ଼ି 2 ଜଣ ପ୍ରବାସୀ ମରିଯାଇଛନ୍ତି। ହଁ ଆଜ୍ଞା, କଥାଟା ବିଶ୍ୱାସ ନହେଲେ ସତ। କେରଳରେ କୋଠା ଭୁଶୁଡ଼ି 2 ଜଣ ପ୍ରବାସୀ ଓଡ଼ିଆ ଶ୍ରମିକ ମୃତ୍ୟୁ ହୋଇଛନ୍ତି। କେରଳର ଏର୍ନାକୁଲମରେ ନିର୍ମାଣାଧୀନ କୋଠା ଭୁଶୁଡ଼ି ଦୁଇ ପ୍ରବାସୀ ଓଡ଼ିଆ ଶ୍ରମିକ ମୃତ। ମୃତଙ୍କ ଦୁଇ ଶ୍ରମିକଙ୍କ ଘର ଗଞ୍ଜାମ। ମୃତଦେହ ଫେରାଇ ଆଣିବା ପାଇଁ ପ୍ରଶାସନ ପରିବାରକୁ ନିବେଦନ କରିଛି। ଥିରୁଅନନ୍ତପୁରମ୍, କେରଳ ଏର୍ନାକୁଲମରେ ଏକ ନିର୍ମାଣାଧୀନ ଅଟ୍ଟାଳିକା ଭୁଶୁଡ଼ି ପଡ଼ିବା ଫଳରେ 2 ଜଣ ପ୍ରବାସୀ ଓଡ଼ିଆ ଶ୍ରମିକ ପ୍ରାଣ ହରାଇଛନ୍ତି। ଉଭୟ ଶ୍ରମିକଙ୍କ ଘର ଗଞ୍ଜାମ ଜିଲ୍ଲାରେ ଓ ସେମାନେ ସେଠାରେ ଗତ କିଛି ମାସ ହେବ ନିର୍ମାଣ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ଗତକାଲି କାମ ଚାଲିଥିବା ବେଳେ କୋଠା ଛାତଟି ଭୁଶୁଡ଼ି ପଡ଼ିଥିଲା। ଫଳରେ ଭଗ୍ନାବଶେଷ ଭିତରେ ଉଭୟ ପୋତି ହୋଇ ପ୍ରାଣ ହରାଇଥିଲେ। ତେବେ ଦୁଇ ଶ୍ରମିକ ହେଲେ ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅଞ୍ଚଳର ସୁଶାନ୍ତ ନାୟକ ଓ ଶଙ୍କର ନାୟକ। ଏର୍ନାକୁଲମ ସହରର ଗାନ୍ଧୀ ଲେୟାରରେ ନିର୍ମାଣ ଚାଲିଥିଲା। ଏହି ବିଲ୍ଡିଂରେ ଉଭୟ ନିର୍ମାଣ ଶ୍ରମିକ ଭାବେ ଗତ କିଛି ମାସ ହେବ କାର୍ଯ୍ୟ କରିଆସୁଥିଲେ। ତେବେ ଗତକାଲି ବୁଧବାର କାମ ଜାରି ରହିଥିବା ବେଳେ ହଠାତ୍ କୋଠାର ଛାତଟି ଭୁଶୁଡ଼ି ପଡ଼ିଥିଲା। ଭଗ୍ନାବଶେଷ ତଳେ ଉଭୟ ପୋତି ହୋଇଯାଇଥିଲେ। କିଛି ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଉଭୟଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଘଟଣା ସମ୍ପର୍କରେ ସୂଚନା ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଉଭୟ ସୁଶାନ୍ତ ଓ ଶଙ୍କର ପରିବାର ସାହାରା ଥିବା ବେଳେ ସେମାନଙ୍କୁ ଅକାଳ ମୃତ୍ୟୁରେ ପରିବାର ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛି। ଅନ୍ୟପଟେ ସୁଦୂର କେରଳରୁ କିପରି ମୃତଦେହ ଗଞ୍ଜାମରେ ପହଞ୍ଚିବ, ସେ ନେଇ ବ୍ୟବସ୍ଥା କରିବା ପାଇଁ ପ୍ରଶାସନ ପରିବାର ସଦସ୍ୟଙ୍କୁ ନିବେଦନ କରିଛନ୍ତି। ଅଧିକ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଧନ୍ୟବାଦ।